ଜଳ ପାଲଟିଛି ଚହର। ବର୍ଷକରେ ମଲେଣି 8 ଜଣ ପିଇବା ପାଣି ପାଇଁ ଗାଁ ଛାଡ଼ିବାକୁ ଚିନ୍ତା କରୁଛନ୍ତି 70ଟି ଆଦିବାସୀ ପରିବାର। ଗାଁ ଗାଁକୁ ସରକାରୀ ଯୋଜନାରେ ପାଣି ଯୋଗାଣ କରାଯାଉଛି ଏବେ ଯାଏଁ, କିନ୍ତୁ ଯାଜପୁର ଜିଲ୍ଲା କୁଲାପିଟା ଆଦିବାସୀ ଗାଁରେ ସ୍ୱଚ୍ଛ ପାଣି ମୁନ୍ଦାଇବା ପାଇଁ ପାଲଟିଛି ସାତ ସପନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଅଭିଶପ୍ତ ଗାଁ କୁଲାପିଟା ବିଷାକ୍ତ ପାଣି ବର୍ଷକରେ ନେଲାଣି 8 ଜଣଙ୍କ ଜୀବନ, ଆଉ କିଛି ରୋଗାକ୍ରାନ୍ତ ହୋଇ ଏବେ ମୃତ୍ୟୁ ଅପେକ୍ଷାରେ। ଘରେ ଘରେ ଜଣ୍ଡିସ୍ ସାଙ୍ଗକୁ କିଡ୍ନୀ ରୋଗର ଆତଙ୍କ। ମୂଲ ମଜୁରୀ କରି ପେଟ ପୋଷୁଥିବା ଆଦିବାସୀ ଲୋକଙ୍କ ଉପରେ ସତେ ଯେମିତି ଦାଉ ସାଧିଛନ୍ତି ଜଳ ଦେବତା। ଗାଁରେ ଥିବା ନଳକୂପରୁ ବାହାରୁଛି ହଳଦିଆ ପାଣି, ସମସ୍ୟା ନେଇ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିଛନ୍ତି, ହେଲେ କେବେ ସୁଧୁରୁନି ସମସ୍ୟା। ତେଣୁ ଶୋଷ ମେଣ୍ଟାଇବା ପାଇଁ ବିଷ ପିଇବାକୁ ବାଧ୍ୟ ହେଉଛନ୍ତି ସରଳ ନିଷ୍କପଟ ଆଦିବାସୀ ପରିବାର। ୟା ପୂର୍ବରୁ ବହୁତ ଲୋକ ଏଇ କିଡ୍ନୀ ଲିଭର ଡ୍ୟାମେଜରେ ବହୁତ ଲୋକ ମରିଲେଣି ଏଇ ଗାଁରେ। ମେନ୍ ସମସ୍ୟା ହେଉଛି ଏଇ ଗାଁର ପାଣିଟା ଭଲ ନାହିଁ, ଯାହାକି ପିଇବା ପାଇଁ ଉପଯୋଗୀ ନୁହଁ। ସେ 3-4 କିଲୋମିଟରରୁ ଲୋକ ସେଇ ଝରଣାର ପାଣି ସଫା କରିକି ଆଣିକି ଚଳୁଛନ୍ତି। ଆପଣ ଗାଁରେ ଗୋଡ଼ ହାତ ପେଟ ଫୁଲି ଯାଉଛୁ, ଆଉ ତାପରେ କିଡ଼ନୀ ଖରାପ କହୁଛୁ, ଆମେ ଡାକ୍ତର ନେଲେ ବି ଇଏ ବଞ୍ଚି ପାରୁନାହାନ୍ତି। ହାତ ଗୋଡ଼ରେ ଫୁଲି ଯାଇଥିଲା, ସେଇ ମେଡିସିନରେ ଟିକେ ବି କମି ନାହିଁ। ପାଣି ପାଇଁ ପାଣି ଆମର ଇଏ କୋରାମ ଅଛି, ସେଇ ପାଣି ପିଇଲେ ଆମେ ହାତ ଗୋଡ଼ ଫୁଲି ଯାଉଛୁ। ଜଳ ଜହର ପିଇ 8 ଜଣଙ୍କ ମୃତ୍ୟୁ ହେଲାଣି। ପ୍ରକୃତ ସତ ବୁଝିବାକୁ କେବେ ଚେଷ୍ଟା କରିନାହାନ୍ତି ସରକାରୀ ବାବୁ କି ସ୍ୱଚ୍ଛ ପାଣିର ବ୍ୟବସ୍ଥା କରିନି ପ୍ରଶାସନ, କିନ୍ତୁ ଦାନଗଦି ବିଡିଓ କହିଛନ୍ତି ପାଣି ନୁହଁ ଧୂଳି ଧୂଆଁ ପାଇଁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ପାଖରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଥିବାରୁ ବିଭିନ୍ନ ରୋଗ ବ୍ୟାପୁଛି, ତେବେ ପ୍ରଶାସନ ପାଣି ଟୋପାଏ ପାଇଁ ବ୍ୟବସ୍ଥା ନ କରି ଖାମଖିଆଲି ଭାବେ ଏମିତି ଆଶଙ୍କା କରିବା ବେଶ ହାସ୍ୟାସ୍ପଦ। ଯେଉଁଠି ସରକାରୀ ବାବୁ କି ଜନପ୍ରତିନିଧି ଲୋକଙ୍କ କଥା ଶୁଣିଲେନି, ସେଠି ବିଚାରା ନିରୀହ ଆଦିବାସୀଙ୍କ ପାଖରେ ଆଉ ଉପାୟ ବା କ'ଣ? ଜୀବନ ବଞ୍ଚାଇବାକୁ ବାପ ଅଜା ଅମଳର ଭିଟାମାଟି ଛାଡ଼ିବା ହିଁ ଏକମାତ୍ର ରାସ୍ତା। କିଡ଼ନୀ କିଡ଼ନୀ ଫେଲୁଅର୍ଟା ପାଣି ଯୋଗୁରୁ ନୁହେଁ, ପାଣି ଯୋଗୁରୁ ନୁହଁ, ତାର ମେଡ଼ିକାଲ ରିଜିନ୍ ଅଲଗା ଅଛି। ମେଡ଼ିକାଲ ଟିମ୍ ତ ବହୁତ ବାର ବୁଲୁଛନ୍ତି, ଆମର ଯେହେତୁ ଆମ ପେରିଫେରିରେ ସବୁ କଳକାରଖାନା ଅଛି, ତା ଯୋଗୁରୁ ସାଉଣ୍ଡ ନଏଜ୍ ଆଉ ୱାଟର ପଲ୍ୟୁସନ୍ ହେଉଛି, କିଛିଟା ହେବାର ନଜିର ଅଛି। ସବୁବେଳେ କିଡ଼ନୀ ଫେଲୁଅର୍, ଆଜି ଯଦି ପାଣିଟାକୁ ରଖିଥିବେ ଡେକ୍ଚିରେ, କାଲି ସକାଳୁ ସେଇଟା ହଳଦିଆ ହେଇଯାଉଛି ଡେକ୍ଚିଟା। ସେଥିପାଇଁ ଆମେ ଗାଁ ଲୋକ ନିଷ୍ପତ୍ତି କରୁଛୁ ଯେ ପାଣିର ପିଇବା ଖାଇବା ପାଣିର ବ୍ୟବସ୍ଥା ନ ହୁଏ ତାହେଲେ ଆମେ ଗାଁ ଛାଡ଼ିବାକୁ ବାଧ୍ୟ ହେମୁ। ଡିପ୍ ବୋରୱେଲ୍ ପାଇଁ ସେମାନେ ଗୋଟେ ଯେମିତି ମଧୁର ଜଳ ପାଇପାରିବେ, ସେଥିପାଇଁ ଗୋଟେ ଡିପ୍ ବୋରୱେଲ୍ ହେଇକି ସମସ୍ତଙ୍କୁ ସପ୍ଲାଏ କେମିତି ପହଞ୍ଚା ଯାଇପାରିବ। ବିଧାୟକଙ୍କୁ ଜଷ୍ଟ ମୁଁ 2 ଘଣ୍ଟା ପୂର୍ବରୁ ବି ଜଣାଇଥିଲି ଏହି ବିଷୟରେ, ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି 20 ତାରିଖ ପରେ ନିଶ୍ଚିତ ଆପଣଙ୍କର କଥା ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଆଜି ଦେଇକି ଯାଇଛନ୍ତି। ଏମ୍ଏଲ୍ ବି ରିମାଇଣ୍ଡ କରିଥିଲେ, ଆଜି ଆଗରୁ ବି ରିମାଇଣ୍ଡ କରିକି ଆସିକି ସେ କଥା କହିଥିଲେ। କାରଣ ଯାହା ହେଉ ନା କାହିଁକି ଘଟଣାର କାରଣ ଖୋଜିବା ସହ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିଶୁଦ୍ଧ ପାଣିର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ନଚେତ୍ ପ୍ରଶାସନର ଅବହେଳା ପାଇଁ ଅକାଳରେ ଝଡ଼ି ପଡ଼ିବ ଆଉ କିଛି ଜୀବନ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କହଳାଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।